ଇଏ ହେଉଛି ଅସ୍ତପୁରା ଛକର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି, ବହୁତ ଜୋରଦାର ବର୍ଷା ମାଡ଼ି ଆସିଛି। ତିତିଲିର ପ୍ରଭାବ ଆମ ଗାଁରେ ଅଲରେଡ଼ି ପଡ଼ିଗଲାଣି। ବର୍ତ୍ତମାନ ଲୋକାଲ ଲୋକଙ୍କଠୁ ବୁଝିବା ଏହାର ପ୍ରଭାବ କ'ଣ ପଡ଼ିଛି। ଆମ ସାଙ୍ଗରେ ଅଛନ୍ତି ମିଷ୍ଟର ସୁନୀଲ। ସେ କହିବେ ପ୍ରଭାବ ଅସ୍ତପୁରାରେ କେମିତିକା ପଡ଼ିଛି। ଆଉ ତିତିଲି ତ ଅସ୍ତପୁରାରେ ପ୍ରଭାବ ପକେଇଛି, ଯାହା ଆମେ ଦେଖୁଛେ। ଦେଖନ୍ତୁ କୋଉ ଭଳିଆ ବର୍ଷା ହଉଛି ଆଉ ପବନର ବି ମାତ୍ରା ଟିକେ ବଢିଲାଣି, କିନ୍ତୁ ବର୍ଷା ପ୍ରବଳ ହଉଛି। ଆଉ ତିତିଲିକୁ ମୁକାବିଲା କରିବା ପାଇଁ ଆମ ଅସ୍ତପୁରା ଆଦିବାସୀ ସବୁବେଳେ ତତ୍ପର ଅଛନ୍ତି, ରେଡି ଅଛନ୍ତି। କାହିଁକି ନା ସେ ଏଇ ମାଟିରେ ଦେଖିଛନ୍ତି, ଫାଇଲିନକୁ ଦେଖିଛନ୍ତି, ହୁଡହୁଡକୁ ଦେଖିଛନ୍ତି, ଆଉ କେତେ ବାତ୍ୟା, କେତେ ବନ୍ୟାକୁ ଦେଖିଛନ୍ତି। ସେ ଏବେ ପ୍ରସ୍ତୁତ ଅଛନ୍ତି। ମୁଁ ଆପଣଙ୍କୁ ବର୍ତ୍ତମାନ ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କର କ'ଣ, ଆପଣ କେମିତି ରେଡ଼ି ହେଇଛନ୍ତି ଏହାକୁ ମୁକାବିଲା କରିବା ପାଇଁ? ଆପଣ କିଛି ଶୁଖିଲା ଖାଦ୍ୟ ରଖିଛନ୍ତି? କିଛି କିଛି ପ୍ରିପେୟାର ହେଇକି ଅଛନ୍ତି? ଆପଣ କ'ଣ କହିବେ ଏହା ବିଷୟରେ? ଆ ପାଇଁ ତ ଆମେ ଫୁଲି ପ୍ରିପେୟାର ହେଇକି ଅଛୁ। ଶୁଖିଲା ଖାଦ୍ୟ ଆମ ପାଖରେ ଚୁଡ଼ା, ଗୁଡ଼, ମୁଢ଼ି ସବୁ ରଖିଛୁ। ଆଉ ୟାପରେ ଯଦି ବନ୍ୟା ଆସିବ, ଆମେ ଲୋକମାନଙ୍କୁ ବି ସ୍ଥାନାନ୍ତରିତ କରିବୁ। ଆମେ ଅସ୍ତପୁରା ଦୁର୍ଗାପୁରକୁ କିଛି ପଠେଇବୁ ଆଉ କିଛି ବେତନଟିକୁ ନେଇଯିବୁ ଆଉ ଦେଖିବୁ। ଧନ୍ୟବାଦ, ଧନ୍ୟବାଦ। ଆପଣ ଦେଖିପାରୁ ଆପଣ ଆପଣ ଏହାର ପ୍ରଭାବ ମଧ୍ୟ ଆମର ଚାଷୀ ଭାଇମାନଙ୍କ ଉପରେ ନିହାତି ପଡ଼ିଛି। ଚାଷ ବି ଏହାର ନଷ୍ଟ ହେବାର ବହୁତ ସମ୍ଭାବନା ଅଛି। ଆଜି ଯେ ଭାବରେ ବର୍ଷା ହେଉଛି, ବନ୍ୟା ତ ସୁନିଶ୍ଚିତ ହବ। କିନ୍ତୁ କେତେ ବନ୍ୟା ହବ, କ'ଣ ହବ, ଆମର ତ ସୂଚନା କିଛି ଆସିନି। ସୂଚନା ଆସିଲେ ଆମେ ଆପଣଙ୍କୁ ଜଣେଇବୁ। ଧନ୍ୟବାଦ। ହଁ, ଆପଣ ଦେଖିପାରିଲେ ଲୋକାଲ ଲୋକଙ୍କ ପ୍ରତିକ୍ରିୟା। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ